ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସିମ୍ପଲ୍ ଅଣ୍ଡା ତରକାରୀ ନେଇକି ଆସିଛି, ଯେଉଁଥିରେ ମସଲାର ୟୁଜ୍ ମୁଁ ବହୁତ କମ୍ କରିଛି। କିନ୍ତୁ ତେଲର ଟିକେ ୟୁଜ୍ ନ କଲେ ତରକାରୀଟା ଭଲ ହେଇପାରିବନି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି ଅଣ୍ଡା ତରକାରୀଟି ଭଲ ଲାଗିଲା। ତେବେ ପ୍ରଥମେ ତ ଅଣ୍ଡାକୁ ଏମିତି କାଟିକି ନେଇକି ତାକୁ ଭାଜି ନେବି ତେଲରେ। ସେଥିରେ ମଧ୍ୟ ମୁଁ ଏବେ ଅଳ୍ପ ଲୁଣ, ହଳଦୀ ଏବଂ ଲଙ୍କା ଗୁଣ୍ଡ ପକାଇକି ଭାଜିବି। ତା ଦ୍ୱାରା ଆମର ଅଣ୍ଡାର ଲୁକ୍ଟା ବହୁତ ବଢ଼ିଆ ଆସିବ। ତା ସହିତ ଲୁଣଟା କିଛିଟା ଅଣ୍ଡା ଭିତରକୁ ପଳାଇବ, ତା ଦ୍ୱାରା ଅଣ୍ଡାର ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଟିକେ ତାକୁ ଆମେ ଭଲ ଭାବରେ ଭାଜି ନେବା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ତେବେ ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ମଧ୍ୟ ସେୟାର କରିବେ। ଅଣ୍ଡାଟା ଟିକେ କ୍ରିସ୍ପି କରିକି ଭାଜିଲେ ଅଣ୍ଡାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଟିକେ ଅଣ୍ଡାଟାକୁ ପ୍ରଥମେ ଭଲ ଭାବରେ ଭାଜି ନେବା। ତା କେଶର ସାଇଡ଼ଟାକୁ ବେଶୀ ସମୟ ଭାଜିବେ, ନହେଲେ କେଶର ଭାଙ୍ଗିକି ସେ କେଶରଟି ତେଲରେ ପୁରା ମିକ୍ସ ହେଇଯିବ। ଏବେ ଅଣ୍ଡାଟି ହେଇଗଲା ପରେ ତାକୁ ମୁଁ କାଢ଼ି ନେଲି। ତା ସହିତ ଦେଖନ୍ତୁ, ଯେତିକି ତେଲ ଥିଲା ସେଇ ତେଲରେ ହିଁ କେବଳ ତେଜପତ୍ର, ଜିରା, ଲଙ୍କା ଏବଂ କାଟିଥିବା ପିଆଜକୁ ପକାଇକି ମୁଁ ଭାଜିଲି। ଏବେ ସେଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଏବଂ ଲଙ୍କା ଗୁଣ୍ଡ କିଛି ଦେଇକି ସେ ପିଆଜକୁ ଭାଜି ନେବି। ତେଲରେ ମସଲା, ତା ସହିତ ଯାହା ବି ଆପଣ ଲଙ୍କା ଗୁଣ୍ଡ ପକାନ୍ତୁ, ସେଠୁ ଭାଜିଲେ ଦ୍ୱାରା ମସଲାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ସେଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଏବଂ ଗୋଟେ ଟମାଟୋ ବଡ଼ ସାଇଜ୍ର ତା'ର ଫାଳେ ପକାଇଛି ଟମାଟୋ ଏଥିରେ। ଏବେ ସେଇ ମସଲାଟିକୁ କଷି ନେବା ଭଲ ଭାବରେ। ମସଲାଟି ଆମର ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇକି ତାକୁ କିଛି ସମୟ ଫୁଟାଇ ନେବି। ମୁଁ ହାଲକା ଗ୍ରେଭି କରିବି, ସେଥିଲାଗି ମୁଁ ଅଳ୍ପ ପାଣି ଦେଲି। ଆପଣ ଆପଣଙ୍କ ହିସାବରେ ଅଣ୍ଡା ଯେତିକି ବି ଦେଇଥିବେ, ସେଇ ହିସାବରେ ସେତିକି ପାଣି ଦେଇକି କରିବେ। ଏବେ ତାକୁ ଫୁଟିବା ପାଇଁ ଅପେକ୍ଷା କରି। ଦେଖନ୍ତୁ, ଫୁଟିଲା ପରେ ଏବେ ଅଣ୍ଡା ଗୁଡ଼ିକୁ ସେଥିରେ ଦେଇଦେବି, କିନ୍ତୁ କେଶର ପରଟା ଉପରକୁ ରଖିବି। କେଶରଟା ବେଶୀ ସମୟ ପାଣିରେ ଏମିତି ଦେଇକି ଫୁଟେଇବାନି, ନ ତା ଦ୍ୱାରା ଆମର କେଶରଟା ପାଣିରେ ଫୁଟିକି ଭାଙ୍ଗି ଯାଇକି ତରକାରୀରେ ମିଶିଯିବ ଝୋଳ ସହିତ। ଅଣ୍ଡାକୁ ଲେଉଟେଇବାନି ମଧ୍ୟ, ତା ଦ୍ୱାରା ମଧ୍ୟ କେଶରଟା ଭାଙ୍ଗିଯିବା ଚାନ୍ସେସ୍ ଥାଏ। ସେଥିଲାଗି ଚାମଚ କିମ୍ବା ଖଡ଼ିକା ସାହାଯ୍ୟରେ ତା ଉପରେ କିଛି ଝୋଳ ପକାଇ ଦେଇକି ଫୁଟେଇଦେବେ। ତାପରେ ଧନିଆ ପତ୍ର କିଛି ଉପରେ ପକାଇ ଦେଇକି ଗ୍ୟାସ୍ଟିକୁ ବନ୍ଦ କରିଦେବେ। ଏବେ ଦେଖନ୍ତୁ, ଅଣ୍ଡା ତରକାରୀଟି ମୋର ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଏହି ସିମ୍ପଲ୍ ଅଣ୍ଡା ତରକାରୀର ରେସିପିଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ।